ବୈଶାଖ ମାସ ଝାଞ୍ଜି ଖରାରେ ଦେଖୁଛ ଗଛ ଡାଳ ଶୁଖି ଖୁଣ୍ଟା, ସେ ଖରାରେ ପରା ମରୁନି ଭୂତାଣୁ, ଛିଙ୍କି ଛିଙ୍କି ବିନ୍ଧେ ଅଣ୍ଟା। କରୋନାର ଦ୍ୱିତୀୟ ଲହର କଲାଣି ସବୁଙ୍କୁ ଘାଇଲା, ସାରା ପୃଥିବୀକୁ କନ୍ଦେଇ କନ୍ଦେଇ ଲକ୍ଷ ଲକ୍ଷ ଲୋକଙ୍କୁ ମାଇଲା। ଲକଡାଉନ ସଟଡାଉନରେ ପଡ଼ିଲାଣି ସବୁଠି ତାଲା, ନିୟମକୁ ମାନିବା ଯଦି କରୋନାକୁ ଆମେ ନିକାଲିବା। ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ନିକଟରେ ଜଣେ ବ୍ୟଙ୍ଗ କବି ଅଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଡେଙ୍ଗାଅସ୍ତା ନିକଟସ୍ଥ ଖଜୁରୀପଦା ଗାଁର ନୀଳାମ୍ବର ସାହୁ। ନୀଳାମ୍ବର ଜଣେ ପେପର ହକର ରୂପେ ପରିଚିତ। ଖବରକାଗଜ ବାଲା କହିଲେ ସମସ୍ତେ ବୁଝନ୍ତି। ଆବାଳ ବୃଦ୍ଧ ବନିତା ନୀଳାମ୍ବର ବାବୁଙ୍କୁ ବେଶ ଭଲ ପାଆନ୍ତି। ନୀଳାମ୍ବର ବାବୁ ବର୍ତ୍ତମାନ 66 ବର୍ଷ ବୟସରେ ପଦାର୍ପଣ କଲେଣି। ତଥାପି ସେ ରାସ୍ତାରେ ଯାଉ ଯାଉ ଗଛଟିଏ ଦେଖନ୍ତୁ କିମ୍ବା ସାଧାରଣ ଲୋକଟିଏ ଦେଖନ୍ତୁ, ତାଙ୍କ ମନରୁ ଆପେ ଆପେ କବିତାଟିଏ ଝରି ଆସେ ଏବଂ ତାହା ଅନେକଙ୍କୁ ମଧ୍ୟ ଛୁଇଁଥାଏ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ କେ ନ୍ୟୁଜ୍କୁ ସ୍ୱାଗତ ଜଣାଇବୁ। ଆଚ୍ଛା, ଆପଣ ଯେତେବେଳେ ରାସ୍ତାରେ ବୁଲୁଛନ୍ତି, ଯେତେବେଳେ କବିତାଟିଏ ଗାଉଛନ୍ତି, ଅନେକଙ୍କ ମନକୁ ମଧ୍ୟ ଛୁଉଁଛି। ଆମେ ମଧ୍ୟ ଯେତେବେଳେ ଆମେ କଥା ହେଉଥିଲୁ ଯେ ବହୁତ ଲୋକ ଆପଣଙ୍କୁ ବ୍ୟଙ୍ଗ କବି ନୀଳାମ୍ବର ଭାବେ ଜାଣିଛନ୍ତି। ଏ କରୋନା ସମୟରେ ଆପଣଙ୍କ ମନକୁ କିଛି ଛୁଇଁଛି କି? ଏମିତି କିଛି କବିତା ଲେଖିଛନ୍ତି ଯାହାକି ଲୋକମାନଙ୍କୁ ବୁଝେଇବ? ହଁ, ବର୍ତ୍ତମାନ ପରିସ୍ଥିତିରେ ଯେକୌଣସି ଭାରତର ହେଉ କିମ୍ବା ପୃଥିବୀର ହେଉ, ଯେଉଁ ପରିସ୍ଥିତି ଆମେ ଖବରକାଗଜରେ ପଢ଼ୁଛୁ, ସେଇ ଖବରକାଗଜରୁ ପଢ଼ି ପଢ଼ି ମୁଁ କିଛି କବିତା ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇବା ପାଇଁ ଗୋଟେ ବ୍ୟଙ୍ଗ ହେଉ କିମ୍ବା ମନକୁ ଛୁଇଁଲା ଭଳିଆ ହେଉ ଲେଖିପାରିଛି। ମୋର ତ ବେଶୀ କିଛି ପାଠ ପଢ଼ା ନାହିଁ, ଆଉ ସପ୍ତମ କ୍ଲାସ୍ ସବୁ ପଢ଼ିଛି। ଆଉ ବର୍ତ୍ତମାନ 66 ବର୍ଷ ତ ହେଲାଣି। ଆଉ ମୋର ବ୍ୟବସାୟ ତ କେବଳ ପେପର ବାଣ୍ଟିବା। ରାତି ପାଇଲେ ଖବରକାଗଜ ଖବର କାଗଜ ବାଣ୍ଟୁଛି 10-15 ଖଣ୍ଡ ଗାଁ ସବୁବେଳେ। ସକାଳ 4ଟାରୁ ଗଲେ ଆଉ ଆଉଥରେ ଅପରାହ୍ନ 3ଟା 2ଟା ପର୍ଯ୍ୟନ୍ତ ବାଣ୍ଟୁଛି। ଆଉ ତା ଭିତରେ ମୁଁ କିଛି କୁଟୁମ୍ବ ଜଞ୍ଜାଳ ଭିତରେ ରହିକିରି ମଧ୍ୟ ଲେଖନୀ ଚାଳନା କରୁଛି। ଅନେକ ଲେଖା ମଧ୍ୟ ଅଛି, ପ୍ରକାଶ ହେଇପାରୁନି, ମୁଁ ନିଜେ ବାହାର କରିପାରୁନି, କୋଉଠିକି ଛପେଇବାକୁ ଯାଇପାରୁନି। କିଛି କବିତା ପଢ଼ିବା? ହଁ, ବର୍ତ୍ତମାନ କିଛି ଆମେ କବିତା ପଢ଼ିବା କରୋନା ବିଷୟରେ। ବୈଶାଖ ମାସ ଝାଞ୍ଜି ଖରାରେ ଦେଖୁଛ ଗଛ ଡାଳ ଶୁଖି ଖୁଣ୍ଟା, ସେ ଖରାରେ ପରା ମରୁନି ଭୂତାଣୁ, ଛିଙ୍କି ଛିଙ୍କି ବିନ୍ଧେ ଅଣ୍ଟା। ଘରେ ଭୋକ ଶୋଷ ମେଣ୍ଟା, ବିନା ପରାମର୍ଶେ ପିଇଦେନା ଭାଇ ଗୋମୂତ୍ର ହଳଦୀ ଫେଣ୍ଟା। ସରକାର କୁହନ୍ତି ଭୟ କର ନାହିଁ, ଗ୍ରାମେ ଗ୍ରାମେ ହେବ ଖାଦ୍ୟ ବଣ୍ଟା। ଡାକ୍ତର ପୁଲିସ କରାନ୍ତି ସତର୍କ ବୁଲି ବୁଲି ଘଣ୍ଟାକୁ ଘଣ୍ଟା। କରୋନା ଭୂତାଣୁ କହୁଛନ୍ତି ଲୋକେ ସେ ମ୍ୟାନୁଫ୍ୟାକ୍ଚର୍ଡ ବାଇ ଚାଇନା। ବିଶ୍ୱକୁ ଡରାଇ ରଖିଥିଲା ଯିଏ ସୂର୍ଯ୍ୟକୁ ଦେଖାଇ ଆଇନା। ଦେଖ ତା ଅବସ୍ଥା ଭାଇନା, ଶୃଗାଳ ଶାଗୁଣା ପଲ ପଲ ସେଠି ଦିବସରେ ବୁଲେ ହାଇନା। କାଚ ପୋଲ କଲା ଚନ୍ଦ୍ରମା ଗଢ଼ିଲା, ଗଢ଼ୁଥିଲା ଏକ ସୂର୍ଯ୍ୟ। ଦେବକୁଟେ ହନ୍ତ ସନ୍ତ ଏ ଦୁନିଆ, ରହୁନାହିଁ କାର ଧୈର୍ଯ୍ୟ। କର କିଛି ଧର୍ମ କାର୍ଯ୍ୟ, ନଚେତ ବନ୍ଧୁଏ ପାଖେଇ ଗଲାଣି ଦିନ ହୋଇଯିବ ଧାର୍ଯ୍ୟ। ମଙ୍ଗଳକୁ ଗଲ ଲଙ୍ଗଳ ମାରିଲ, ଚନ୍ଦ୍ରେ ଉଡ଼ାଇଲ ଧ୍ୱଜା। ଶନିଙ୍କ ବଳୟ ବୃହସ୍ପତି ଜଳ ପରଖିଲ କରି ମଜା। ପ୍ଲୁଟୋକୁ କଲ ଅପୂଜା, ପ୍ଲୁଟୋକୁ କଲ ଅପୂଜା। ପଡ଼ିଛି ରେ ବାପ ଏ ଦୈବୀ ଦଣ୍ଡ, ଖାସି ଛିଙ୍କି ହେବୁ କୁଜା। ଲୁଣି ପାଣିଟାକୁ ମଧୁର କରିଲ ସମୁଦ୍ରରୁ ଛାଣି ଆଣି। ପୃଥିବୀ ମାତାଟାକୁ ଖୋଳି ଖୋଳି ତାର ଖାଇଲ ଖଣିଜ ଖଣି। ତଥାପି ପାରୁନ ଜାଣି, ଔଷଧ ନାହିଁ ଛାର ଛିଙ୍କଟାଏ ବିଶ୍ୱକୁ ପେଉଛି ପାଣି। ଗ୍ରାମେ ଗ୍ରାମେ ଏବେ ଡେଙ୍ଗୁରା ବାଜୁଛି, ପୂଜା ପର୍ବ ହେଲା ବନ୍ଦ। ଶୁଭୁ ନାହିଁ କାହିଁ ଘଣ୍ଟ ଧ୍ୱନି କିବା ନାଚ ଗୀତ ଆଉ ଛାନ୍ଦ। ସାହା ସେଇ ଆଦି କନ୍ଦ, କୃପା ଦୃଷ୍ଟି ଫେଇ ଚାହିଁଲେ ରେ ଭାଇ ପାଇବୁ ପରମାନନ୍ଦ। ଦେଖିଥିଲୁ କିରେ ଜନମିଲା ବେଳୁ ବନ୍ଦ ହେବା ଦଣ୍ଡ ନାଟ। ଖାଁ ଖାଁ ଗଳି କନ୍ଦି ଗାଁ ଗଣ୍ଡା ସୁନସାନ ରାସ୍ତାଘାଟ। ସାହି ସାହି ଯିବା ବାଟ, ଆଡ଼ୁଆ କାଠଟି ପକାଇ ପୋଲିସ ପିଠିକି ପକାଏ ଛାଟ। ଟଙ୍କା ପଠାଇବ ଚାଉଳ ମିଳିବ କହୁଛନ୍ତି ସରକାର। ଘରେ ବସି ଫୋନ୍ ଟିକେ କରିଦେଲେ ମିଳିବ ଯାହା ଦରକାର। ଖଟିଖିଆ ନାରଖାର, ବିଦେଶୁ ମୂଲିଆ ଆସି ଘରେ ବସି ଭାବେ ନାନା ପରକାର। ଏତେ କଟକଣା ସତ୍ତ୍ୱେ, ଏତେ କଟକଣା ସତ୍ତ୍ୱେ କେତେ ଟୋକା କରନ୍ତି ଟିକଟାକ ଡ୍ୟାନ୍ସ। ଆଉ କେଉଁଠାରେ ଗଳି କନ୍ଦି ଦେଖି ମଦ ପାଣିରେ ରୋମାନ୍ସ। ଛାଡ଼ନ୍ତିନି ଟିକେ ଚାନ୍ସ, ପୋଲିସ ବାପୁଡ଼ା ସାବାଡ଼ କରନ୍ତି ଲାଠି ମାଡ଼ ଦେଇ ଆଡ଼ଭାନ୍ସ। ସବୁ କଥା ଯାକ ଏ ପିଲା ଗୁଡ଼ାକ ଉଡ଼ାଇ ଦିଅନ୍ତି ମଜାରେ। ନାକ ଖୋଲା ରଖି ମାସ୍କ ନ ପିନ୍ଧି ବୁଲନ୍ତି ଖୋଲା ବଜାରେ। ତଣ୍ଡ ଗଣନ୍ତି ହଜାରେ, ଲାଠି ଆସି ତମ ପିଠିରେ ପଡ଼ିବ ରହିବ ଯାଇ ସଜାରେ। ପରିବା ବଜାର ଔଷଧ ଦୋକାନ କିଛି କ୍ଷଣ ହୁଏ ଖୋଲା, ସେତିକି ସମୟ ମଧ୍ୟରେ ଆସିଣ ଯେ ଯାହା ସଉଦା କଲା। ଦେଖିଲେ ପୋଲିସ ବାଲା ଆସିଲା ଆସିଲା କହିକି ଦୌଡ଼ି ହାମ୍ବୁଡ଼ି କେଉଁଠି ମଲା। ଲକଡାଉନ କଠୋର ହେଇଛି, ସବୁଠି ଅଛି ଆକଟ। ଅମାନିଆ ହେଲେ ଖୋଲାରେ ବୁଲିଲେ ବାଜିଯିବ ପଟପାଟ। ଦେଖି ଚାହିଁ ଚଳ ବାଟ, ଗୃହରେ ସତର୍କ ରୁହ ସର୍ବଦା, କିଳି ଦେଇଣ କବାଟ। କରୋନା ଭୂତାଣୁ ଚାଇନାରୁ ଯାଇ ବଢ଼ାଇ ଦେଇଛି ବଂଶ। Iraq, Iran, Italy, Japan, America ଜଳି ପାଉଁଶ। ତମେ ଗାଁ ମୁଣ୍ଡେ ଦେଇ ବାଉଁଶ, ନଦୀ ନାଳ ଗଳି କନ୍ଦି ଖୋଜି କରି କିଆଁ ଚଳାଉଛ ମଦ ମାଉଁସ। ଏଥିରେ କ୍ଷତିଟା କ'ଣ ହେଉଛି ଜାଣିପାରୁନ କି କାହାର? ମାଂସ ମଦ ଛାଡ଼ି ସନ୍ତୁଳିତ ଖାଦ୍ୟ କର ସଭିଏ ଶାକାହାର। କରୋନା ମାନିବ ହାର, ପଡ଼ିବନି ଭାଇ ସତ ମୁଁ କହୁଛି ପୋଲିସ ବାବୁଙ୍କ ପାହାର। ତାସ ପଶା ଖେଳି ହେଉଅଛ ମେଳି, ଏକାଠି 5 10 ମିଶି। ଛିଙ୍କ କାଶ ହେଲେ ପାଖ ଲୋକଙ୍କଟେ ଜୀବାଣୁ ଯାଉଛି ପଶି। ମରୁଥିବ ଖାସି ଖାସି, କୋଉ ବାପା ତମ ପିଠିରେ ପଡ଼ିବ ଭଜୁଥିବ ନାମ ବସି। ଶୁଣନ୍ତୁ ଏତିକି ଘେନନ୍ତୁ ବିନତି, ହେ ମୋ ପ୍ରିୟ ଦେଶବାସୀ। କରାଳ ମୂରତି ଧରିଏ କରୋନା ସାରା ବିଶ୍ୱ ଦେଲା ଗ୍ରାସି। ଜନତା ହେଲେଣି ପେଶୀ, ଘରେ ନାହିଁ କାର ହସ ଖୁସି। ପ୍ରତିକାର ପାଇଁ ଔଷଧ ନାହିଁ, ମରୁଛନ୍ତି ଖାସି ଖାସି। ଚାଇନା ଦେଶର ଉହାନ ସହରୁ ଉତ୍ପନ୍ନ ହେଲା ଏ କରୋନା। ହୁବେଇ ଠାରୁ ସେ ଦୁବେଇ ପର୍ଯ୍ୟନ୍ତ ମାନିଲାନି କାର ମନା। ଯେତେ କଳକାରଖାନା ବନ୍ଦ ଶ୍ରମିକ ବିନା, ରୋଗର ପ୍ରାବଲ୍ୟ ବଢ଼େ ଦିନୁ ଦିନ ଫୁଲ ଡାକ୍ତରଖାନା। ଦିନ ରାତି ଗବେଷଣା କରି କରି ଥକିଗଲେଣି ଡାକ୍ତର। ସଠିକ ଔଷଧ ବାହାରି ପାରୁନି, ନାହିଁ ତାର ପ୍ରତିକାର। ସଜାଗ ରହିବା ସାର, ବୁଲନ୍ତୁ ନାହିଁ ବାହାର। ମୁଖେ ମାସ୍କ ପିନ୍ଧି ବଜାରକୁ ଗଲେ ରହିବ 2 ଗଜ ଦୂର। କରୋନାର ଏବେ ଦ୍ୱିତୀୟ ଲହର ଆସିଛି ପୁଣି ଲେଉଟି। ଖାସ, ଛିଙ୍କ, ଜ୍ୱର, ଗଳା ସଂକ୍ରମଣ, ଶୁଖିଯାଏ ତୋଟି ପାଟି। ଡାକ୍ତର ନ ନେଇ ଛୁଟି କରନ୍ତି ନିଜ ଡ୍ୟୁଟି। ସଠିକ ନିର୍ଣ୍ଣୟ କରିପାରନ୍ତିନି କେବେ ଯିବ ରୋଗ ହଟି। ଲକଡାଉନ ଉପଚାର କରି ରାହା ଦେଖାନ୍ତି ସରକାର। କ୍ୱାରେଣ୍ଟାଇନ୍ ହୁଅ 14 ଦିନରେ, 14 ଦିବସ ହୁଅ ନାହିଁ ହରବର। ଭ୍ୟାକ୍ସିନ୍ 2 ଥର ନିଅ ମାସକ ମଧ୍ୟର। ଅଦା, ଗୋଲମରିଚ, ତୁଳସୀ, ତେଜପତ୍ର ସିଝା ପିଅ ବାରମ୍ବାର। ବଡି ଇମ୍ୟୁନିଟି ବଢ଼ାଇବା ଲାଗି ଖାଆନ୍ତୁ ଭିଟାମିନ୍ ସି। ଆଚାର, ପଖାଳ, ଦହି, କାଞ୍ଜି ଯାଉ ଖାଆନ୍ତୁନି କିଛି ବାସି। ନ ଖାଅ ଆଇସି ଲସି, ଲଗାନା ଘରେ ଏସି। ଗରମ ପାଣିରେ କୁଳୁଙ୍ଗୁଚା କର, ଲୁଣ ଥିବ ଟିକେ ମିଶି। ଗଙ୍ଗ ଶିଉଳି, ଶିକାକାଇ ପତ୍ର ଗୁଳୁଚି ବି ଥିବ ମିଶି। ନିମ୍ବ ଚିରେଇତା ସିଝା ପାଣି ସାଥେ ଖାଅ ପୋଦିନା ତୁଳସୀ। ସୋରିଷ ତେଲ ମାଲିସି, ନାକ ବେକ ଛାତିରେ ଘଷି। ତୁଣ୍ଡି ବାନ୍ଧି ରଖ ସଦା ସର୍ବଦା, ଭୂତାଣୁ ନ ଯିବ ପଶି। ଗହଳି ସ୍ଥାନକୁ ପରିତ୍ୟାଗ କର, ଏକାନ୍ତରେ ଗୃହ ବସି। ଗହଳି ସ୍ଥାନକୁ ପରିତ୍ୟାଗ କର, ଏକାନ୍ତରେ ରୁହ ବସି। ଗୃହ ପରିସରେ ଟିଭି ପ୍ରୋଗ୍ରାମରେ କର ଟିକେ ମନ ଖୁସି। ଦେଶୀ ହେଉ କି ବିଦେଶୀ, ଯୋଗାଭ୍ୟାସ କର ବେଶୀ। ହସ୍ତଦ୍ୱୟ କର ସାନିଟାଇଜର, ଘୁଞ୍ଚିବ ଏ ଦୁଃଖ ରାଶି। ମାଇକି ପ୍ରଚାର ହୁଏ ବାରମ୍ବାର, ବୁଝାନ୍ତି ଆମ ପୋଲିସ। ତହସିଲଦାର କରନ୍ତି ସତର୍କ ଲୋକଙ୍କ ସାଙ୍ଗରେ ମିଶି। ତଣ୍ଡ ବି ନିଅନ୍ତି କଷି, ପିଠିକି କରିପାଲିସି। ସେଥିପାଇଁ ଟିକେ ମନା ମାନ ବନ୍ଧୁ, କହୁନାହିଁ କିଛି ବେଶୀ। ନମସ୍କାର।